ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ବାବା ବୈଷ୍ଣବପୁରୀ ଅର୍ଥାତ୍ ଯେଉଁ ଲଙ୍ଗୁଡ଼ି ମଠର ଯିଏ ଥିଲେ ବାବା ବୈଷ୍ଣବପୁରୀ ସେ ଆଜି ଜେଲ୍ରୁ ମୁକୁଡ଼ିବେ, ଯେହେତୁ ତାଙ୍କୁ ଗତକାଲି ଜାମିନ ମିଳିଛି। ପୁରୀ ଜିଲ୍ଲା ଦୌରା ଜଜ୍ କୋର୍ଟରୁ ତାଙ୍କୁ 50,000 ଟଙ୍କା ଏବଂ ଗୋଟିଏ ଜମାଦାରଙ୍କ ବାବଦରେ ତାଙ୍କୁ ଏହି ଜାମିନ ପ୍ରଦାନ କରାଯାଇଛି। ଏବଂ ତା ସହିତ ସେ ଯେଉଁ ରୋହିଣୀ କୁଣ୍ଡ ଯେଉଁ ଖୋଲିଥିଲେ ବାବା, ଏବଂ ତାପରେ ତାଙ୍କ ନାଁରେ ଯେଉଁ ଅଭିଯୋଗ କରିକି ତାଙ୍କୁ ଯେଉଁ ତାଙ୍କ ନାଁରେ ଏତଲା ଦିଆଯାଇଥିଲା, ସେ ସେଭଳି ଯେଉଁ ଘଟଣାକୁ ପୁନର୍ବାର ନ ଘଟନ୍ତୁ ବୋଲି ସେ କୋର୍ଟରେ ପ୍ରତିଶ୍ରୁତି ଦେବା ପରେ ତାଙ୍କୁ କୋର୍ଟ ଏହି ବାବଦରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏବଂ ଆଉ କିଛି ସମୟ ପରେ ଯେହେତୁ ବାବାଙ୍କର ବର୍ତ୍ତମାନ ଯେଉଁ କୋର୍ଟର ଯେଉଁ ବା କୋର୍ଟ ଏବଂ ଜେଲ୍ର ଯେଉଁ ପ୍ରଧାନର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ କାଗଜପତ୍ର ଯାଞ୍ଚ କରିବ ତାହା ଯାଞ୍ଚ କରାଯିବା ପରେ ବାବା ବର୍ତ୍ତମାନ ଭିତରେ ଅଛନ୍ତି ବା ଜେଲ୍ର ଯେ ଦ୍ୱାର ପଛପଟେ ବର୍ତ୍ତମାନ ଅଛନ୍ତି। ଏବଂ ଆଉ କିଛି ସମୟ ପରେ ବାବା ବାହାରକୁ ଆସିବେ ଏବଂ ତା ସହିତ ତାଙ୍କ ବାବାଙ୍କ ସମର୍ଥକ ସେମାନେ ମଧ୍ୟ ଜେଲ୍ ବାହାରେ ଅପେକ୍ଷା କରିଛନ୍ତି, ବାବାଙ୍କୁ ଭେଟିବେ। ଏବଂ ମୁଁ ବର୍ତ୍ତମାନ ଦୃଶ୍ୟ ଦେଖାଇବି ଏଇ ଜେଲ୍ ଭିତରେ ବା ଚୌଦ୍ୱାର ଯେଉଁ ରହିଛି ସର୍କଲ୍ ଜେଲ୍ ଭିତରେ ବାବା ଆଉ କିଛି ସମୟ ପରେ ବାହାରକୁ ଆସିବେ, ଯେହେତୁ ତାଙ୍କର ଜାମିନ ଯେଉଁ ରହିଥିଲା ତାଙ୍କୁ ପ୍ରଦାନ କରିଦିଆଯାଇଛି। ଏବଂ ତା ସହିତ ଯେଉଁ ବାବାଙ୍କୁ ଦେଖିବା ପାଇଁ ଯେଉଁ ଉତ୍କଣ୍ଠା ଲାଗିଥିଲା ତାଙ୍କ ସମର୍ଥକଙ୍କ ଭିତରେ, ସେମାନେ ବର୍ତ୍ତମାନ ଜେଲ୍ ବାହାରେ ମଧ୍ୟ ଅପେକ୍ଷାରେ ଅଛନ୍ତି। ମୁଁ ସେ ଦୃଶ୍ୟ ପ୍ରଥମେ ଦେଖିବି, କିନ୍ତୁ ଏଇ ଦୃଶ୍ୟ ଦେଖିବେ ବାବା ବର୍ତ୍ତମାନ ଜୟ ଶ୍ରୀରାମ ସ୍ଲୋଗାନ ଦେଉଛନ୍ତି ଏବଂ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଅର୍ଗସ୍ ମାଧ୍ୟମରେ ଯେ ବାବା ଲଙ୍ଗୁଡ଼ି ବାବା ବା ବୈଷ୍ଣବପୁରୀ ଆଜି ଜେଲ୍ରୁ ମୁକୁଳି ସାରିଛନ୍ତି ଏବଂ ସିଧାସଳଖ ତାଙ୍କ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଠି ବାବା ଏଠି ଆସିକି ତାଙ୍କ ଯେଉଁ ସମର୍ଥକମାନେ ରହିଛନ୍ତି ତାଙ୍କୁ ବାବା ଶ୍ଲୋଗାନ ଦେଉଛନ୍ତି। ବାବା ବାବାଙ୍କ ଠାରୁ ସିଧାସଳଖ ଯିବ, ପ୍ରଥମେ ପ୍ରତିକ୍ରିୟା ନେବା। ବାବା ଆଜି ଆପଣ ଜେଲ୍ରୁ ବାବା ମୁକୁଳିଛନ୍ତି, କ'ଣ କହିବେ, କିପରି ରହିଥିଲା ଏହି ସମୟ, କେମିତି ଆପଣ ବିତେଇଥିଲେ ଜେଲ୍ ଭିତରେ? ଜେଲ୍ ଭିତରେ ବହୁତ କଠିନ ପରିସ୍ଥିତି, ବହୁତ ମଶା। ଏଇ ଜେଲ୍ ବିଜୁ ପଟ୍ଟନାୟକ ଅମଳରେ 1991 ମସିହାରେ ଯେଉଁ ଜେଲ୍ ହେଇଥିଲା ସେ ଜେଲ୍ ବର୍ତ୍ତମାନ ବୁଢ଼ା ହେଇଗଲାଣି। ଜେଲ୍ ଭିତରେ ବିଭିନ୍ନ ଅବ୍ୟବସ୍ଥା, ଲାଟ୍ରିନ୍ ବାଥରୁମ୍ର ଅବସ୍ଥା କଟକର କଥା ନ କହିଲେ ଚଳେ। କଟକ ନଗର ଧବଳ ଟଗର ବୋଲି ଶୁଣିଥିଲି, କିନ୍ତୁ ଭକ୍ତଭୋଗୀ ହେଲି ଏବଂ ଦେଖିଲି ଯେ ମୁଁ ବର୍ତ୍ତମାନ ଜେଲ୍ ଭିତରେ କେତେ କଷ୍ଟରେ ଲୋକମାନେ କାଳାତିପାତ କରୁଛନ୍ତି। ଯିଏକି ପ୍ରତାପ କିମ୍ବିକା ଦିନ ଥିଲା ସବ୍ୟସାଚୀ ପଣ୍ଡା ସାଙ୍ଗରେ ଜଙ୍ଗଲରେ ଉଡ଼ି ବୁଲୁଥିଲା, ସିଏ ବର୍ତ୍ତମାନ ଠିଆ ହେଇପାରୁନି। ଆଉ ଜଣେ ସାହା ସୋମନାଥ ସାହା ବୋଲି ଗୋଟେ ବ୍ୟକ୍ତି, ତାକୁ ଦୁଇ ପାହାର ବାଡ଼େଇଛନ୍ତି 2 ଦିନ ତଳେ। ନିରୀହ ଲୋକକୁ ପାହାର ବସୁଛି ଜେଲ୍ ଭିତରେ। ଯେଉଁମାନେ ଆତଙ୍କବାଦୀ ଅଛନ୍ତି, ଆତଙ୍କବାଦୀ ନୀତି ଚାଲିଛି, ଆତଙ୍କବାଦୀମାନଙ୍କୁ ଭୟ କରୁଛନ୍ତି। ଆତଙ୍କବାଦୀମାନେ ମାଛ ମାଂସ ଖାଇପାରିବେ ଜେଲ୍ ଭିତରେ, କିନ୍ତୁ ନାଗା ସାଧୁଙ୍କୁ ବିଭୂତି ମଧ୍ୟ ଛାଡ଼ିଲେନି। ବିଭୂତି ଏ ସରକାରର ବୈରୀ, ଗୈରୁଆ ବସ୍ତ୍ର ଏ ସରକାରର ବୈରୀ। ଜୟ ଶ୍ରୀରାମ କହିଲେ ଭକ୍ତମାନେ ମେଡ଼ିକାଲରେ ପାଗଳା ଇଞ୍ଜେକ୍ସନ୍ ଆଣିକି ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଚୌଦ୍ୱାର ଜେଲ୍ରେ ଜବରଦସ୍ତି ଇଞ୍ଜେକ୍ସନ୍ ଦିଆଯାଇଥିଲା, ଯାହାର କଥା ମୁଁ ପୂର୍ବରୁ ମଧ୍ୟ ପ୍ରକଟ କରିସାରିଛି। ମୋତେ ଯେତେବେଳେ ଗିରଫ କରାଗଲା ସେତେବେଳେ ହିଁ ମାନସିକ ରୋଗୀ ଭାବରେ ପୁରୀ ମେଡ଼ିକାଲରେ ରଖାଗଲା, ତାପରେ ପୁରୀ ଜେଲ୍ରେ ଯେତେବେଳେ ରଖାଗଲା ସେତେବେଳେ ମଧ୍ୟ ମୋତେ ମାନସିକ ରୋଗୀ କକ୍ଷରେ ରଖାଗଲା, ବର୍ତ୍ତମାନ ମଧ୍ୟ 52 ନମ୍ବରରେ ମୋତେ ମାନସିକ ରୋଗୀ କକ୍ଷରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅବିନାଶ ବେହେରା ଯିଏ ଅଛନ୍ତି କାରାପାଳ ଚୌଦ୍ୱାର ସର୍କଲ୍ ଜେଲ୍ର, ସିଏ ମୋତେ 52 ନମ୍ବର ରୁମ୍ରେ ରଖିଥିଲେ, ଏକ ପାଗଳ ଭାବରେ ରଖିଥିଲେ ଏବଂ ଶେଷରେ ବିଭୂତି ମଧ୍ୟ ମୋତେ ଲଗାଇବା ପାଇଁ ଛାଡ଼ିନଥିଲେ, କି ଯାହାକି ଘୋର ପରିତାପର ବିଷୟ। ଧାର୍ମିକ ଅଧିକାର ଏଠାରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ ହେଉଛି, ଗୋଟେ ମଣିଷକୁ ମଣିଷ ଭାବରେ ଦେଖାଯାଉନି, ଗାଈ ଗୋରୁ ଭଳିଆ ପିଟୁଛନ୍ତି। ମୋବାଇଲ ଯଦି କାହାର ସିଜ୍ ହେଇଗଲା ତାକୁ ଏମିତି ମାଡ଼ କରୁଛନ୍ତି, ସେ ଯଦି କିଛି ଭୁଲ କଲା ତା ନାଁରେ କେସ୍ କରାଯାଉ। ଆଉ ଆପଣ ଯଦି ନିଜେ ଆଇନର ରକ୍ଷକ ହୋଇକି ଆଇନକୁ ମାନିବେନି, ଆଇନ ବୋଲି କିଛି ନାହିଁ, ମନ ଇଚ୍ଛା ଯଦି ଆପଣ ବାଡ଼େଇବେ, ବାଡ଼ଉ ବାଡ଼ଉ ଯଦି ମରିଗଲା ଆପଣଙ୍କର କ'ଣ ଗଲା? ଗୋଟେ ମାଆର ପୁଅ ଯିବ, ଗୋଟେ ସ୍ତ୍ରୀର ସ୍ୱାମୀ ଯିବ, ଗୋଟେ ଭଉଣୀର ଭାଇ ଯିବ। ତେଣୁକରି ଟିକେ ସମ୍ବେଦନଶୀଳ ହୁଅ, ଟିକେ ଦୟାଶୀଳ ହୁଅ, ଗୋଟେ କ୍ରିୟାଶୀଳ ହୁଅ ଏବଂ ସ୍ଥାଣୁ ସରକାର ହଟାଯାଉ। ସବୁଠୁ ବଡ଼ କଥା ହେଉଛି ଆପଣଙ୍କୁ ଯେତେବେଳେ ପ୍ରଥମେ କରାଗଲା, ତାପରେ ଆପଣଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଗଲା, ତାପରେ ଆପଣଙ୍କୁ ମାନସିକ ରୋଗ ମାନେ ଯେଉଁ ଚିକିତ୍ସା କେନ୍ଦ୍ର SBI ମେଡ଼ିକାଲରେ ଭର୍ତ୍ତି କରାଗଲେ, ପୁରା ଯେଉଁ ଘଟଣାକ୍ରମ ରହିଛି ୟା ପଛରେ କ'ଣ ଲାଗୁଛି, ଚକ୍ରାନ୍ତ କାହାର ରହିଛି, କିଏ ଆପଣଙ୍କ ବିରୁଦ୍ଧରେ ଏଭଳି ଭାବରେ ଯେଉଁ ଷଡ଼ଯନ୍ତ୍ର କରୁଥିଲେ? ମୁଁ ସ୍ପଷ୍ଟ ଭାବରେ କହୁଛି, କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଯେଉଁଦିନ ସୋଲାର ଲାଇଟ୍ ମାଗିଥିଲି ଗ୍ରାଣ୍ଡ ରୋଡ଼ରେ ବଡ଼ ଦାଣ୍ଡରେ ଶ୍ରୀମନ୍ଦିର ସମ୍ମୁଖରେ, ତାଙ୍କର ସ୍ତ୍ରୀ ମଧ୍ୟ ଥିଲେ, ତାଙ୍କର ସ୍ତ୍ରୀ ମଧ୍ୟ କହିଥିଲେ କେତେଟା ଲାଇଟ୍ ଦରକାର, ଭି କାର୍ତ୍ତିକେୟ ପାଣ୍ଡିଆନ କହିଲେ ହାଉ ମେନି ଲାଇଟ୍ସ ୟୁ ୱାଣ୍ଟ, ଆଇ ଡିମାଣ୍ଡେଡ୍ ଓନ୍ଲି ୱାନ୍ ସୋଲାର ଲାଇଟ୍ ଫର୍ ଲାଙ୍ଗୁଳି ମଠ, ଫର୍ ଡିନାଇଂ ଗିଭିଂ ସୋଲାର ଲାଇଟ୍ ଦେ ଆର୍ ଗିଭିଂ କେସ୍ ଅନ୍ ମି ଆଣ୍ଡ ଦେ ଆର୍ ଟ୍ରାଇଂ ଟୁ ସାଇଲେଣ୍ଟ ମାଇ ମାଉଥ୍, ବଟ୍ ଇଟ୍ ଇଜ୍ ନଟ୍ ପସିବଲ୍ ଆଟ୍ ଅଲ୍। ଆଉ ଗୋଟେ କଥା, ଯେତେବେଳେ ଆପଣ ରୋହିଣୀ କୁଣ୍ଡର ଯେତେବେଳେ ସେ କୂଅଟେ ଖୋଲିଲେ, ତାପରେ ଯେଉଁ ଆପଣଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ତାପରେ ଆପଣ ତାର ପ୍ରତିବାଦ ମଧ୍ୟ କରିଥିଲେ, ଲାଗୁଛି ଏସବୁ ଜିନିଷ ଯେତେବେଳେ ଆପଣ ଅନେକ ଅବ୍ୟବସ୍ଥାକୁ ସାମ୍ନା କରିଥିଲେ ଯେତେବେଳେ ଶ୍ରୀମନ୍ଦିର ଭିତରେ ହେଉଥିଲା, ତାର ପ୍ରତିଶୋଧ ନିଆଯାଉଛି ଆପଣଙ୍କ ସହିତ? ହଁ, ନିଶ୍ଚିତ ଭାବରେ ଅଲାରନାଥ ଡେଇଁକି ଯିବାଠୁ ଆରମ୍ଭ କରି ଶ୍ରୀମନ୍ଦିର ଖୋଲିବା ପାଇଁ ମୁଁ ଯଥା ସମୟରେ ଯୁକ୍ତିଯୁକ୍ତ ଦାବି, ଯାହାକି ନୀତିଗତ ଥିବା ଏବଂ ଆଇନଗତ ଦାବି ଥିଲା, ସେ ଦାବି ଉପରେ ମୁଁ ନିଶ୍ଚୟ ନଜର ଦେଇଥିଲି। ଲୋକନାଥ ମନ୍ଦିର ଖୋଲିବା, ଶ୍ରୀଜଗନ୍ନାଥ ମନ୍ଦିର ଖୋଲିବା,
କରିବା। ଯେତେବେଳେ ସାରା ଭାରତ ବର୍ଷରେ ସବୁ ମନ୍ଦିର ଖୋଲି ଯାଇଥିଲା ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କୁ ବନ୍ଦୀ କରି ରଖିବାର କୌଣସି କାରଣ ନଥିଲା ଏବଂ ବର୍ତ୍ତମାନ ମଧ୍ୟ ରୋହିଣୀ କୁଣ୍ଡ ଯେଉଁ ନିଲାମ କରିବା କଥା କହୁଛନ୍ତି, ତୁମ ମା ଭଉଣୀକୁ ତୁମେ ନିଲାମ କରିପାରିବ କି? ତୁମ ମା ଭଉଣୀକୁ ଯଦି ତୁମେ ନିଲାମ କରିପାରିବନି, ରୋହିଣୀ କୁଣ୍ଡକୁ ନିଲାମ କରିବା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଏଠାରେ ଡକ୍ଟର ବୋଲି ଦେଖାଉଛନ୍ତି କିନ୍ତୁ ଡକ୍ଟର ଜବରଦସ୍ତି କଏଦୀକୁ ଠେଲିକିରି ଇଞ୍ଜେକ୍ସନ୍ ଦେଉଛନ୍ତି ଚୌଦ୍ୱାର ସର୍କଲ୍ ଜେଲ୍ରେ। ଗୋଟେ ଡକ୍ଟର ଯଦି ବଳ ପ୍ରୟୋଗ କରିବ ତାହେଲେ ଗୋଟେ ରୋଗୀ ଆଉ କାହାକୁ କ'ଣ କହିବ? ଯେଉଁ କଥା ହେଉଛି ବାବା ବର୍ତ୍ତମାନ ଯେଉଁ ଅଭିଯୋଗ କରିଛନ୍ତି ବ୍ୟବସ୍ଥା ଉପରେ ଏବଂ ଯେଉଁ ବ୍ୟବସ୍ଥାକୁ ନେଇକି ସେ ସଦାବେଳେ ପ୍ରଶ୍ନ ଉଠାଉଥିଲେ, ସେ ଶ୍ରୀମନ୍ଦିର ବ୍ୟବସ୍ଥାରେ ଯେତିକି ଅବ୍ୟବସ୍ଥା ରହୁଛି ଏବଂ ତା ସହିତ ସେ ଅନେକ ଅଭିଯୋଗ ବର୍ତ୍ତମାନ ସଙ୍ଗୀନ ଅଭିଯୋଗ କରିଛନ୍ତି ଜେଲ୍ ଭିତରେ କିପରି ଭାବରେ ତାଙ୍କ ସହିତ ବ୍ୟବହାର କରାଯାଉଥିଲା, କେମିତିଆ ତାଙ୍କୁ ଖାଇବା ପିଇବା ଦିଆଯାଉଥିଲା, କିପରି ଭାବରେ ତାଙ୍କୁ ଇଞ୍ଜେକ୍ସନ୍ ଦିଆଯାଉଥିଲା, ତାଙ୍କୁ ଜୋର ଜବରଦସ୍ତ ମାନସିକ ରୋଗୀ ବା ମାନସିକ ବିକାରଗ୍ରସ୍ତ ରୋଗୀ ବୋଲି ତାଙ୍କୁ ଭାବରେ ତାଙ୍କ ସହିତ ବ୍ୟବହାର କରାଯାଉଥିଲା ଏବଂ ତାଙ୍କୁ ସେହି ମାତ୍ରାରେ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଉଥିଲା ଏବଂ ତା ସହିତ ସେ ଅନେକ ଅବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛନ୍ତି ବାବା ବୈଷ୍ଣବପୁରୀ ଏବଂ ତାଙ୍କ ସମର୍ଥକଙ୍କୁ ବର୍ତ୍ତମାନ ଦେଖିଥିବେ ଆପଣମାନେ। ବାବାଙ୍କ ସମର୍ଥକ ସମସ୍ତେ ଆସିକି ଜେଲ୍ ବାହାରେ ଅପେକ୍ଷା କରିଥିଲେ ଦୀର୍ଘ ସମୟ ଧରି ଏବଂ ତାଙ୍କଠୁ ଯେଉଁ ବାବାଙ୍କୁ ବର୍ତ୍ତମାନ ଭେଟିବେ ସେମାନେ ବାବାଙ୍କର ଆଶୀର୍ବାଦ ବର୍ତ୍ତମାନ ନେବେ ଏବଂ ସିଧାସଳଖ ଦୃଶ୍ୟ ଆପଣମାନେ ଅର୍ଗସ୍ ମାଧ୍ୟମରେ ଦେଖିପାରୁଥିବେ କିପରି ଭାବରେ ବାବା ବୈଷ୍ଣବପୁରୀଙ୍କ ସମର୍ଥକ ସମସ୍ତେ ଆସିକି ଜେଲ୍ ବାହାରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ଯେ ବାବା କେତେବେଳେ ବାହାରକୁ ଆସିବେ ଏବଂ ତାଙ୍କ ସହିତ ସେମାନେ ଦେଖିବେ, ତାଙ୍କୁ ଭେଟିବେ, ତାଙ୍କର ଆଶୀର୍ବାଦ ଦେବେ, କାହିଁକି ନା ଯେପରି ଭାବରେ ଦୀର୍ଘ ଦିନ ଧରି ବାବା ଯେଉଁ ରହିଥିଲା ପୁରୀରେ ଯେତେବେଳେ ସେ ଘଟଣା ଘଟିଲା ତାଙ୍କ ନାଁରେ ଏତଲା ଦିଆଗଲା ଏବଂ ତାପରେ ତାଙ୍କୁ ପୁରୀ କାରାଗାରରେ ଭର୍ତ୍ତି କରାଗଲା କିନ୍ତୁ ତାପରେ ତାଙ୍କୁ ତାଙ୍କ ଚିକିତ୍ସା ପାଇଁ ଯେହେତୁ ତାଙ୍କୁ କୁହାଗଲା ଯେ ତାଙ୍କର ମାନସିକ ଅବସ୍ଥା ଠିକ୍ ନୁହେଁ, ତାପରେ ତାଙ୍କୁ ଆଣିକି ପୁରୀ ବା ତାଙ୍କୁ ଏସ୍ସିବି ମେଡ଼ିକାଲର ମାନସିକ ଚିକିତ୍ସା କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଗଲା, ତାଙ୍କର ସେଠି ଚିକିତ୍ସା ଚାଲିଥିଲା, ତାପରେ ତାଙ୍କୁ ଚଦ୍ୱାର ଜେଲ୍କୁ ପଠାଇ ଦିଆଗଲା ଏବଂ ଯେହେତୁ ଆପଣମାନେ ଦେଖିପାରୁଥିବେ ଏଠି ବାବାଙ୍କୁ ବିଭୂତି ବର୍ତ୍ତମାନ ଲଗାଯାଉଛି, ଯେହେତୁ ଏଠି ସମର୍ଥକମାନେ ସବୁ ଅଛନ୍ତି ବାବା ଯାହା ଅଭିଯୋଗ ବର୍ତ୍ତମାନ ଆହୁରି ଗୋଟେ କରିଛନ୍ତି ଯେ ଜେଲ୍ ଭିତରେ ଯେତେବେଳେ ବଡ଼ ବଡ଼ କଏଦୀ ଯେଉଁମାନେ ପ୍ରଭାବଶାଳୀ କଏଦୀ ଅଛନ୍ତି ସେମାନଙ୍କୁ ଯେତେବେଳେ ତାଙ୍କ ସହିତ ରଜା ବେଡ଼ିଆ ବ୍ୟବହାର କରାଯାଇଥାଏ କିନ୍ତୁ ବାବା ଯେଉଁ ଦାବି କରିଥିଲେ ତାଙ୍କୁ ବିଭୂତି ଲଗାଇବା ପାଇଁ ମଧ୍ୟ ଦିଆଯାଉନଥିଲା, ତା ସହିତ ସେ ଯେଉଁ ଖାଇବା ପିଇବା କଥା ଯେଉଁ କହୁଛନ୍ତି, ଯେଉଁ ଖାଇବା ପିଇବା ତାଙ୍କୁ ପ୍ରସାଦ ତାଙ୍କୁ ଖାଇବା କଥା ତାଙ୍କୁ ମଧ୍ୟ ସେଇଟା ଦିଆଯାଉନଥିଲା ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି ଏବଂ ତା ସହିତ ସେ ଅନେକ ଜେଲ୍ର ଅବ୍ୟବସ୍ଥାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଉଛନ୍ତି ଏବଂ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଆପଣ ଅର୍ଗସ୍ ମାଧ୍ୟମରେ ଦେଖିପାରୁଥିବେ କିପରି ଭାବରେ ବାବାଙ୍କ ସମର୍ଥକଙ୍କ ଭିତରେ ବର୍ତ୍ତମାନ ଖୁସି ଉଲ୍ଲାସର ମାହୋଲ ଦେଖିବାକୁ ବର୍ତ୍ତମାନ ମିଳୁଛି। ବାବାଙ୍କ ସମର୍ଥକ ସମସ୍ତେ ଖୁସି ହୋଇଅଛନ୍ତି ଏବଂ ବାବା ଲଙ୍ଗୁଡ଼ି ମଠ ଯେଉଁ ରହିଛନ୍ତି ବାବା ବୈଷ୍ଣବ ପୁରୀ ତାଙ୍କୁ ଏବେ ସିଧାସଳଖ ଚୌଦ୍ୱାରରୁ ପୁରୀ ବର୍ତ୍ତମାନ ସେ ଯିବେ, ତାଙ୍କ ସମର୍ଥକ ତାଙ୍କୁ ନେଇକି ଯିବେ ଏବଂ ଆମେ ସିଧାସଳଖ ତାଙ୍କର ସମର୍ଥକମାନେ ଯେତିକି ରହିଛନ୍ତି